ଭାକୁର ମାଛ ଭଜା। ଏବେ ମା ମୋର ମାଛ ଭାଜୁଛି। ୱାଓ, ଦେଖିପାରୁଥିବେ କେତେ କ୍ରିସ୍ପି ଦେଖାଯାଉଛି। ଆଉ ଇଏ एकदम फ्रेश ମାଛ ମାର୍କେଟରୁ ଆସିଲା, ଲାଗିବ ତ एकदम ଚୋଖା। ୱାଓ, यार जो सेंट आସୁଛି ନା କହିହେବନି ସେ କଥା। ସୁପର ଟେଷ୍ଟି ଦେଖାଯାଉଛି, ଖାଇଲେ ଲାଗି କ'ଣ ଜଣାପଡ଼ିବ। ଦେଖିପାରୁଥିବେ ମାଛଟି ଏବେ ବହୁତ ମାତ୍ରାରେ ଗରମ ଅଛି। ଆଉ ଏବେ ଗରମା ଗରମ ମାଛ ଖାଇବାରେ ଯେଉଁ ମଜା, ଯିଏ ଖାଇଛି ସିଏ ଜାଣିଛି। ଏବେ ଆମେ ଟିକେ ଜଷ୍ଟ ଟିକେ ବାଇଟ୍ରେ ଟେଷ୍ଟ କରି ଦେଖିବା।